ଆସନ୍ତୁ ଆଜି ବନେଇବା ହୋମମେଡ୍ ନଡ଼ିଆ ତେଲ, ଯେଉଁଟାକି ଆମ ଚୁଟିକୁ ଷ୍ଟ୍ରଙ୍ଗ କରିବା ସହିତ ଚୁଟି ଖସେଇବାରୁ ମଧ୍ୟ ରକ୍ଷା କରିଥାଏ। ଆମ ବାଡ଼ିରେ ଥିବା ଘିକୁଆଁରୀ, ଭୁସୁଙ୍ଗା ପତ୍ର, ମନ୍ଦାର ଫୁଲ ଏବଂ ମନ୍ଦାର ଫୁଲ ପତ୍ରରେ ଏହି ତେଲଟିକୁ ତିଆରି କରାଯାଇଥାଏ। ପ୍ରଥମେ ଗୋଟେ କଢ଼େଇରେ କିଛି ନଡ଼ିଆ ତେଲ, ମୁଁ ଏଠି ଶାଲିମାର ନଡ଼ିଆ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ହୋମମେଡ୍ ନଡ଼ିଆ ତେଲ ମଧ୍ୟ ନେଇପାରିବେ ଏବଂ ସେଥିରେ କିଛି ମେଥି ଏବଂ କିଛି କଳା ଜିରାକୁ ପ୍ରଥମେ ପକାଇବା। ତାପରେ ସେଥିରେ କିଛି ଭୁସୁଙ୍ଗା ପତ୍ର ଏବଂ ଘିକୁଆଁରୀ ପତ୍ର, ମୁଁ ଏଥିରେ କଟା ହେଇ ରଖିଥିବା କିଛି ଆମ୍ଲାକୁ ମଧ୍ୟ ଭୁଲି ଯାଇଥିଲି, ସେଇଟା ପକାଇବାକୁ ଭୁଲିବେନି। ଏବଂ କିଛି ମନ୍ଦାର ଫୁଲ ପତ୍ର ଏବଂ ମନ୍ଦାର ଫୁଲକୁ ମନେ ରଖିଥିବେ, ନାଲି ମନ୍ଦାର ଫୁଲ ନେବେ। କୁହନ୍ତି ନାଲି ମନ୍ଦାର ଫୁଲରେ ତେଲଟି ବନେଇଲେ ସେଟା ଚୁଟି ପାଇଁ ଭଲ। ନେଇ ସେଇ ତେଲରେ ସବୁ କିଛି ଉପାଦାନ ମିଶାଇ ତାକୁ ଗ୍ୟାସ୍ ଲଗାଇ ଭଲସେ ଫୁଟାଇବେ। ଯେମିତି 100 ଗ୍ରାମ ନଡ଼ିଆ ତେଲ 50 ଗ୍ରାମ ହେଇଯିବ। ମୋ ନଡ଼ିଆ ତେଲ ରେଡ଼ି।